ଭାରତୀୟ କ୍ରିକେଟର ପୃଥ୍ୱୀଙ୍କୁ ଆକ୍ରମଣ ସେଲ୍ଫି ପାଇଁ ବାରଣ କରିବାରୁ ଆକ୍ରମଣ ମୁମ୍ବାଇରେ କ୍ରିକେଟର ପୃଥ୍ୱୀ ଓ ତାଙ୍କ ସାଙ୍ଗକୁ ଆକ୍ରମଣ ବେସବଲ୍ ବ୍ୟାଟ୍ରେ ଆକ୍ରମଣ କଲେ ଫ୍ୟାନ୍ ମୁମ୍ବାଇରେ ଡିନର କରିବାକୁ ଗଲାବେଳେ ଆକ୍ରମଣ ହୋଇଥିବା ସୂଚନା ପୃଥ୍ୱୀଙ୍କ ସହ ଥିବା ବନ୍ଧୁଙ୍କ ବିଏମ୍ଡବ୍ଲ୍ୟୁ ଗାଡ଼ି ଭଙ୍ଗାରୁଜା କରିଛନ୍ତି ଫ୍ୟାନ୍ ଭାରତୀୟ କ୍ରିକେଟର ପୃଥ୍ୱୀଙ୍କୁ ଆକ୍ରମଣ ସେଲ୍ଫି ପାଇଁ ବାରଣ କରିବାରୁ ଆକ୍ରମଣ ମୁମ୍ବାଇରେ କ୍ରିକେଟର ପୃଥ୍ୱୀ ଓ ତାଙ୍କ ସାଙ୍ଗକୁ ଆକ୍ରମଣ ବେସବଲ୍ ବ୍ୟାଟ୍ରେ ଆକ୍ରମଣ କଲେ ଫ୍ୟାନ୍ ମୁମ୍ବାଇରେ ଡିନର କରିବାକୁ ଗଲାବେଳେ ଆକ୍ରମଣ ହୋଇଥିବା ସୂଚନା ପୃଥ୍ୱୀଙ୍କ ସହ ଥିବା ବନ୍ଧୁଙ୍କ ବିଏମ୍ଡବ୍ଲ୍ୟୁ ଗାଡ଼ି ଭଙ୍ଗାରୁଜା କରିଛନ୍ତି ଫ୍ୟାନ୍